ଆଜ୍ଞା, ଗୋଟେ କଥା କହୁଛୁ, ଏବେ ବର୍ତ୍ତମାନ କିଛି ଖବର ଆସୁଛି ଆଉ ଅର୍ଗସ କ୍ୟାମେରା ସାମ୍ନାରେ ଧରା ପଡ଼ିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଓ ସେ ଜିଷ୍ଟ କଲେଜରେ ଯାଇକରି ଶିକ୍ଷକ ଓ କର୍ମଚାରୀ ଓ କିଛି ନେତାଙ୍କୁ ନେଇକରି ମିଟିଂ କରିଥିଲେ, ୟାକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ସେ ପ୍ରକାର ଯୋଜନା ସେମାନେ ତ ଭୟଭୀତ ଏବଂ ତ୍ରସ୍ତ ହୋଇଗଲେଣି ବିଜୁ ଜନତା ଦଳ ବୋଲି। ଏତେ ପରିଶ୍ରମ ତାଙ୍କର ମନ୍ତ୍ରୀମାନେ ବିଧାୟକମାନେ ଏଠି ଆସିକି 15 ଦିନ ହେଲା କଲେଣି, କିନ୍ତୁ ଏଠି ଯେଉଁ ହାବା ଅଛି, ଜନମତ ଅଛି, ସେ ଜନମତ ହାବାକୁ ପରିବର୍ତ୍ତନ କରିପାରୁନାହାନ୍ତି। ସେଇଥିପାଇଁ ସେମାନେ ଯାବତୀୟ କୌଶଳ, ସରକାରୀ କଳକୁ ଉପଯୋଗ କରିବା, ସମସ୍ତ ପ୍ରକାର ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିବା, ପୋଲିସ ଲଗାଇକି କେନ୍ଦୁପତ୍ର ଶ୍ରମିକମାନଙ୍କୁ ଧମକ ଦେବା, ପୋଲିସ ଲଗାଇକରି ଅନ୍ୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ ଧମକ ଦେବା, ଏବଂ ସବୁ ଶିକ୍ଷାନୁଷ୍ଠାନ, ଯେଉଁ ଶିକ୍ଷାନୁଷ୍ଠାନରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, କୌଣସି ମନ୍ତ୍ରୀ, ନେତା, ବିଧାୟକ, ପ୍ରଚାରକ ଯାଇପାରିବେ ନାହିଁ, ସେଟାକୁ ସେମାନେ ଏବେ କେନ୍ଦ୍ର କରୁଛନ୍ତି। ଛୋଟ ଛୁଆମାନଙ୍କୁ ପାଠ ପଢ଼ାଉଛନ୍ତି, ତାଙ୍କୁ ସେଠି ବସିକି ଭୋଟ କିଭଳି ହେବ ତାର ପ୍ରଚାର ମାଧ୍ୟମରେ ଲଗାଉଛନ୍ତି। ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି, ଏବଂ ରୋହିତ ପୂଜାରୀ ଯେ ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ଇଲେକ୍ସନ କମିଶନ ନିଅନ୍ତୁ, ତାଙ୍କୁ ସେ ଯେମିତି ନିର୍ବାଚନ ପ୍ରଚାର କରିପାରିବେନି, ଅନ୍ୟମାନେ ବି ତାଙ୍କ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ। ସାର୍, ଆପଣ କ'ଣ ଭାବିପାରିବା କି ବିଜେପିକୁ କୌଣସି ନା କୌଣସି ସେମାନେ ଡରୁଛନ୍ତି, ଆଉ ବିଜେପିରୁ ସେମାନେ ବ୍ୟାକ୍ଫୁଟ୍ରେ ଅଛି ବିଜେଡ଼ି ବୋଲି ଆମେ ମନେ କରିପାରିବା କି? ଦେଖନ୍ତୁ, ବିଜେଡ଼ି ତ ବ୍ୟାକ୍ଫୁଟ୍ରେ ଅଛି, ସେମାନେ ଭୟଭୀତ ଅଛନ୍ତି। ସେମାନେ ଦେଖିଲେଣି ପଦ୍ମପୁର ଅଞ୍ଚଳର ମାହୋଲ, ସମସ୍ତେ ଚାହୁଁଛନ୍ତି ବିଜେପିକୁ ଭୋଟ ଦେବେ, ପଦ୍ମଫୁଲକୁ ଭୋଟ ଦେବେ, ସେଇଥିପାଇଁ ବିଜେଡ଼ିବାଲା ଡରି ହୋଇଗଲେଣି, ସେମାନଙ୍କର ମତିଭ୍ରମ ହୋଇଗଲାଣି, କାମ ଦେଉନାହିଁ, ସେଥିପାଇଁ ଯାବତୀୟ କାଣ୍ଡ କାରଖାନା ସେମାନେ ଆରମ୍ଭ କରୁଛନ୍ତି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବାର ଅନେକ ଘଟଣା ସେମାନେ ଘଟାଇ ସାରିଲେଣି, ଏବଂ ଆମେ ଇଲେକ୍ସନ କମିଶନର ମଧ୍ୟ ଦ୍ୱାରସ୍ଥ ହେବୁ। ବାରମ୍ବାର ଆମକୁ ସବୁ ନଜରରେ ଆସୁଛି କି ସରକାରୀ ଖେଳକୁ ଏମାନେ ବ୍ୟବହାର କରୁଛନ୍ତି, ସରକାରୀ ବ୍ୟବହାର କରିକି ସେମାନେ ଭୋଟ ଆଦାୟ ପାଇଁ ଚେଷ୍ଟା କରୁଛନ୍ତି, ବ୍ୟାପକ ପଇସାର ବି କାରବାର କରୁଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ଲୋକେ ମନ ସ୍ଥିର କରିସାରିଲେଣି, ଏମାନେ ତ ଯେତେ ଟଙ୍କା ପଇସା ଆଣିକି କେଉଁଠି ଶାଢ଼ୀ, କେଉଁଠି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଦେବା ଆରମ୍ଭ କଲେଣି। ଲୋକେ ମଧ୍ୟ ମନ ସ୍ଥିର କରି ସାରିଲେଣି, ଯେଉଁ ପଇସା ବାଣ୍ଟିବେ ସେ ପଇସା ଲୋକଙ୍କର ପଇସା ବାଣ୍ଟିବେ, ତାଙ୍କର ଧାନ ବିକା ପଇସା ବିଜୁ ଜନତା ଦଳର କି ନବୀନ ପଟ୍ଟନାୟକର ନୁହଁ, ଏବଂ ଲୋକଙ୍କର ପଇସା ଲୁଟ୍ ହୋଇଛି। ଏଠି ଗୋଟେ କ୍ୱିଣ୍ଟାଲରେ 3 କେଜି କାଟିକି ନେଇଛନ୍ତି, 22 ବର୍ଷ ଭିତରେ 1000 କୋଟି ଟଙ୍କା ଖାଲି ଚାଷୀଠୁ ଲୁଟିଛନ୍ତି, ସେ ପଇସା ଏମାନେ ଦେବେ। ତ ଲୋକେ କହୁଛନ୍ତି ଆମର ପଇସା ଆମକୁ ଫେରେଇବେ, ଆମେ ଖାଇବୁ ଆଉ ପଦ୍ମଫୁଲ ଚିହ୍ନକୁ ଭୋଟ ଦେବୁ, ସେଥିପାଇଁ ୟାଙ୍କର ପଇସା ବି କାମ ଦେବ ନାହିଁ। ସାର୍, ବିଜେଡ଼ିର ସବୁ ଶାସକ ଦଳର ଯାହା ନେତା ଆଉ ମନ୍ତ୍ରୀ ଅଛନ୍ତି, ସମସ୍ତ ଗାଁରେ ବିଛେଇ ଯାଇଛନ୍ତି, ସମସ୍ତେ ସେ ଜାଗାରେ ଡେରା ମାରିକି ଅଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି? ଲୋକଙ୍କୁ ସେମାନେ ପ୍ରଭାବିତ କରିବେ କି ସରକାରୀ କଳକୁ ବ୍ୟବହାର କରିକି? ସେମାନେ ଦେଖନ୍ତୁ ଚେଷ୍ଟା ତ କରୁଛନ୍ତି ପ୍ରଭାବିତ କରିବା ପାଇଁ, କିନ୍ତୁ ଲୋକେ ପ୍ରଭାବିତ ହେବେ ନାହିଁ, ପଦ୍ମପୁରର ଭୋଟର ପ୍ରଭାବିତ ହେବେ ନାହିଁ। ଲୋକେ ଯାହା ନିଷ୍ପତ୍ତି କରିସାରିଛନ୍ତି ସେ ନିଷ୍ପତ୍ତିରେ କାଏମ ରହିବେ, ଯାହା ଶକ୍ତି ସାମର୍ଥ୍ୟ ଲଗାଇଲେ ମଧ୍ୟ, ମନ୍ତ୍ରୀ ନେତାମାନେ ଏଠି ଯାହା ଯୋଜନା କଲେ ମଧ୍ୟ ତାଙ୍କର ଯୋଜନା ଫେଲ୍ ହେବ, ଏବଂ ଲୋକେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବେ, ପଦ୍ମଫୁଲକୁ ଆଶୀର୍ବାଦ ଦେବେ, ଏବଂ ମୋତେ ଆଶୀର୍ବାଦ ଦେବେ ଏବଂ ବିଜୟୀ କରାଇବେ, ଏ ଆଶା ଭରସା ଅଛି। ଦେଖନ୍ତୁ, ଯାହା ବି ଅଛି ପ୍ରଦୀପ କହିଲେ କି ଆଗାମୀ ଦିନରେ ସେ ନିର୍ବାଚନ କମିଶନ ଦ୍ୱାରସ୍ଥ ହେବେ, ସେ ଯାହା